ହ୍ୟାଲୋ ପିଲାମାନେ, ଆଜି ଆମେ ଜାତୀୟ ଧ୍ୱଜା ଆମ ଉଡ଼େଇ ଫରଫରର ପଞ୍ଚମ ଶ୍ରେଣୀର ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ, ତା ବିଷୟରେ କିଛି କ୍ୱେଶ୍ଚନ୍ ତିଆରି କରାଯାଇଛି। ତମେ ଛୋଟ ୟୁନିଟ୍ ଟେଷ୍ଟ ହିସାବରେ ଭାବିକି ଏଇଟାକୁ କରିଦିଅ। ସମସ୍ତ ପ୍ରଶ୍ନ ଉତ୍ତର ଦେବା। 1 ନମ୍ବର କ୍ୱେଶ୍ଚନ୍ ଅଛି, କ ନମ୍ବର ଅଛି, ଆମ ଦେଶ ପରାଧୀନ ଥିଲାବେଳେ, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ସେକେଣ୍ଡ କ୍ୱେଶ୍ଚନ୍ ଅଛି ଆମ ଖ ନମ୍ବର, ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି? ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି? ଗ ନମ୍ବର, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଦେଶ ସ୍ୱାଧୀନ ହେଲା ପରେ, ଦେଶ ସ୍ୱାଧୀନ ହେଲା ପରେ ଆମେ କେଉଁ କେଉଁ କାମ କରିବା ବୋଲି ଆମ ଏଇ କବିତାରେ କୁହାଯାଇଛି? ତାପରେ କ୍ୱେଶ୍ଚନ୍ ଅଛି, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ତାପରେ ଅଛି କିଛିଟା ଗ୍ରାମାର ସେକ୍ସନରେ ଅଛି, ବ୍ୟାକରଣ ବିଭାଗରେ ଶବ୍ଦ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଡ୍ୟାସ୍ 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 ଶାସନ, ଡ୍ୟାସ୍ ପାଖରେ ଅଛି ଶାସନ। ତାପରେ ଦେଇଛି ଡ୍ୟାସ୍ ପଥ, ଡ୍ୟାସ୍ ତ୍ୱଚା, ଡ୍ୟାସ୍ କାରିଗର, ଡ୍ୟାସ୍ ଶାସନ, ଡ୍ୟାସ୍ ପଥ, ଡ୍ୟାସ୍ ଧ୍ୱଜା, ଡ୍ୟାସ୍ କାରିଗର। ତାପରେ ଅଛି ବିପରୀତ ଶବ୍ଦ। ବିପରୀତ ଶବ୍ଦରେ କ'ଣ ରହିଛି ନା ବିଦେଶୀ। ବିଦେଶୀରେ କ'ଣ ହେବ? ବିପରୀତ ମାନେ ଓଲଟା ଶବ୍ଦ। ବିପରୀତର କ'ଣ ହେବ? ସ୍ୱାଧୀନ, ଭଲ, ପର, ହିତ, ବୀର। ହେଲା, ତେବେ ଏସବୁ ଗୁଡ଼ିକର ଆମେ ଓଲଟା ଶବ୍ଦ ଲେଖିବା। 4 ନମ୍ବର ଅଛି କ'ଣ ନା ପଥ ଲଗାଇ ଦୁଇଟି ଶବ୍ଦ ଲେଖିବା। ପଥ ଲଗାଇ ଦୁଇଟି ଶବ୍ଦ ଲେଖିବା। ବହିରେ ଅଛି ପଥ, ତାକୁ ଆମେ ପଥ ଲେଖିକି କେଉଁଠି ଲେଖା ହେଇଛି? ଗୋଟେ ତୁମ ବହିରେ ଅଛି କର୍ତ୍ତବ୍ୟ ପଥ, କର୍ତ୍ତବ୍ୟ ପଥ। ସେମିତି ପଥ ଲଗେଇକି ଆମେ ଆଉ ଦୁଇଟି ଶବ୍ଦ ଲେଖିବା। ତ ବଡ଼ ଭଲ କ୍ୱେଶ୍ଚନ୍। ତାପରେ ଅଛି ପତାକାର 3ଟି ପ୍ରତିଶବ୍ଦ ଲେଖ। ହେଲା, ବିଷୟର ନାଁ ଅନୁସାରେ ଦିଆହେଇଛି କ୍ୱେଶ୍ଚନ୍ଟା। ପତାକାର 3ଟି ପ୍ରତିଶବ୍ଦ ଲେଖ। 6 ନମ୍ବର କ୍ୱେଶ୍ଚନ୍ ଦେଇଛି ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ କେଉଁଟା ଆମେ ଯୋଡ଼ିବା? କୋ କୁ ଖ କେଉଁଟା ଯୋଡ଼ିବା? କାମ, ଲୁହ, ରାଗ, ବଚନ, ପତାକା, ଓଦା। ତାପରେ ଖ ପଡ଼ିଲା ଖର ଖର, ଗର ଗର, ଝର ଝର, ତର ତର, ସର ସର, ପର ପର। ତାକୁ ନେଇକି ଆମେ କ'ଣ କରିବା ନା ସ୍ତମ୍ଭ ମିଳନ କରିବା। ଓକେ, ତେଣୁ